ଫ୍ରେଣ୍ଡସ୍, ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଓଡ଼ିଶା ବିଷୟରେ କିଛି ପ୍ରାକୃତିକ ତଥ୍ୟ, ଲାଟିଟ୍ୟୁଡ଼ାଲ ଲଙ୍ଗିଟ୍ୟୁଡ଼ାଲ ଏକ୍ସଟେଣ୍ଟ ଏରିଆ ଏଟ୍ସେଟ୍ରା। ତ ତା ସହିତ ଆମେ ଫିଜିକାଲ ଡିଭିଜନ ଅଫ୍ ଓଡ଼ିଶା ବିଷୟରେ କିଛି ମାତ୍ରାରେ ପଢ଼ିଥିଲେ, ଯାହାକି ଆମେ ପାଞ୍ଚଟି ପାର୍ଟରେ ତାକୁ ବିଭକ୍ତ କରିଥିଲେ। ଦ ଉତ୍କଳ ପ୍ଲେନ୍ ଅର୍ ଦ କୋଷ୍ଟାଲ ପ୍ଲେନ୍ ଅଫ୍ ଦ ଇଷ୍ଟ, ସେଣ୍ଟ୍ରାଲ ପ୍ଲାଟ୍ୟୁ, ଦ ସେଣ୍ଟ୍ରାଲ ମାଉଣ୍ଟେନ୍ ଆଣ୍ଡ ଦ ହାଇଲ୍ୟାଣ୍ଡ ରିଜିନ୍, ଦ ୱେଷ୍ଟର୍ଣ୍ଣ ରୋଲିଂ ଅଫ୍ ପ୍ଲାନ୍ ଆଣ୍ଡ ଦ ମେନ୍ ଫ୍ଲୋଡ୍ ପ୍ଲାନ୍। ତ ପାଞ୍ଚଟି ଡିଭାଇଡ଼ରେ ଆମେ ତାକୁ ବିଭକ୍ତ କରିଥିଲେ ପାଞ୍ଚଟି ପାର୍ଟରେ। ତ ପ୍ରଥମ ପାର୍ଟଟି ତ ଉତ୍କଳ ପ୍ଲେନ୍ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆଜି ଆମେ ପଢ଼ିବା ଆଉ ଯେଉଁ ପୂର୍ବରୁ ଯେଉଁ ଚାରିଟା ରହିଯାଇଥିଲା, ସେଣ୍ଟ୍ରାଲ ପ୍ଲାଟ୍ୟୁ, ସେଣ୍ଟ୍ରାଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍, ୱେଷ୍ଟର୍ଣ୍ଣ ରୋଲିଂ ଅଫ୍ ପ୍ଲାନ୍ ଆଣ୍ଡ ଦ ମେନ୍ ଫ୍ଲୋଡ୍ ପ୍ଲାନ୍, ସେଇ ଚାରୋଟି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଏଇଟା ବହୁତ ବଡ଼ ଭାଲ୍ୟୁବୁଲ୍ ଇନଫର୍ମେସନ୍, ଆପଣଙ୍କୁ ଏହା ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ କରିବ। ତ ସେକେଣ୍ଡରେ ଆମେ ପଢ଼ିବା ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ଦ ହାଇଲ୍ୟାଣ୍ଡ ରିଜିନ୍। ଯଦି ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ, ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ, ଏଜୁକେସନାଲ୍ କ୍ଲାସେସ୍ ପାଇପାରିବେ। ମିଡ଼ିଲ ମାଉଣ୍ଟେନ୍ସ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍ସ, ଦ ରିଜିନ୍ ଇଜ୍ ଦ ଲାର୍ଜେଷ୍ଟ ଅଫ୍ ଦ ଜିଓଗ୍ରାଫିକ୍ ରିଜିନ୍ସ ଆଣ୍ଡ କଭର୍ସ ଏବାଉଟ୍ 3/4 ଅଫ୍ ଦ ଷ୍ଟେଟ୍। ତ ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍ ଆମର କଭର୍ କରିଛି କେତେ, 3/4 ଅଫ୍ ଦ ଷ୍ଟେଟ୍, ମାନେ ଚାରି ଭାଗରୁ ପାଖାପାଖି ତିନି ଭାଗ ମାନେ ପ୍ଲେସ୍ କଭର୍ କରିଛି କେଉଁଟା, ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍। ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏପଟ ସେ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ବି କିଛି ମାତ୍ରାରେ ଯାଉଛି। ତ ସେଇଗୁଡ଼ା ହେଲା ଆମର କ'ଣ ନା ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍। ଇଟ୍ ରନିଂ ଫ୍ରମ୍ ଦ ନର୍ଥ ୱେଷ୍ଟ ଫ୍ରମ୍ ଦ ମୟୂରଭଞ୍ଜ, ନର୍ଥ ୱେଷ୍ଟ ମୟୂରଭଞ୍ଜ ଟୁ ସାଉଥ୍ ୱେଷ୍ଟ ମାଲକାନଗିରି। ଏହା ଓଡ଼ିଶାର ଉତ୍ତର ପଶ୍ଚିମ ମୟୂରଭଞ୍ଜ ଠୁ ଦକ୍ଷିଣ ପଶ୍ଚିମ ମାଲକାନଗିରି ପର୍ଯ୍ୟନ୍ତ ବିସ୍ତୃତ। ଦ ଓଡ଼ିଶା ହାଇଲ୍ୟାଣ୍ଡସ୍ ଆର୍ ନୋନ୍ ଏଜ୍ ଦ ଗର୍ଜାଟ ହିଲ୍ସ। ତ ମନେ ରଖିବେ ଓଡ଼ିଶା ହାଇଲ୍ୟାଣ୍ଡ, ଯେଉଁ ଓଡ଼ିଶାର ଯେଉଁ ହାଇଲ୍ୟାଣ୍ଡ ରହିଛି ସେଇଟା କ'ଣ କ'ଣ ନା ଅନ୍ୟ ନାମରେ ପରିଚିତ, ଯାହାର ନାମ ହେଉଛି ଗର୍ଜାଟ ହିଲ୍ସ। ଦିସ୍ ରିଜିନ୍ ଇଜ୍ ୱେଲ୍ ମାର୍କ ବାଇ ନମ୍ବର ଅଫ୍ ୱାଟର୍ ସେଡ୍, ମାନେ ୱାଟର୍ ସେଡ୍ ଦ୍ୱାରା ସେଇଟା ସବୁ ମାର୍କ କରାହେଇଛି। ତ ଆଭରେଜ୍ ହାଇଟ୍ ଅଫ୍ ଦିସ୍ ରିଜିନ୍ ଇଜ୍ 1900 meters ଏବଭ୍ ଦ ମିନ୍ ସି ଲେବଲ୍, ଦ ହାଏଷ୍ଟ ପିକ୍ ଇଜ୍ ଦେଓମାଳି। ମନେ ରଖିବେ ଏଇଟାକୁ, ଯେଉଁ ଆମର ସେଣ୍ଟ୍ରାଲ ମିଡ଼ିଲ ମାଉଣ୍ଟେନ୍ ଆଣ୍ଡ ହାଇଲ୍ୟାଣ୍ଡ ରିଜିନ୍ର ଆଭରେଜ୍ ଏଲିଭେସନ୍ ହେଉଛି କେତେ, 900 meters, ଆଣ୍ଡ ଦ ହାଏଷ୍ଟ ପିକ୍ ଇଜ୍ ଦେଓମାଳି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ନେକ୍ସଟ ପଢ଼ିବା ସେଣ୍ଟ୍ରାଲ ପ୍ଲାଟ୍ୟୁ, ଦ ପ୍ଲାଟ୍ୟୁ ଆଟ୍ ଦ ପାର୍ଟ ଅଫ୍ ଦ ୱେଷ୍ଟର୍ଣ୍ଣ ସ୍ଲୋପ୍ସ ଅଫ୍ ଦ ଇଷ୍ଟର୍ଣ୍ଣ ଘାଟ। ଦେ ଆର୍ ମୋଷ୍ଟଲି ଇରୋଡେଡ୍ ପ୍ଲାଟ୍ୟୁଜ୍ ୱିଥ୍ ଏଲିଭେସନ୍ ଭେରିଂ ଫ୍ରମ୍ 305 to 610 meters, 305-610 meters ଭିତରେ ଭେରି କରୁଛି ଏଲିଭେସନ୍ଟା, କେଉଁ ଜାଗାରେ 305, କେଉଁ ଜାଗାରେ 400, କେଉଁ ଜାଗାରେ 500, କେଉଁ ଜାଗାରେ 600, ଏଭଳିଆ। ଦେର୍ ଆର୍ ଟୁ ବ୍ରୋଡ୍ ପ୍ଲାଟ୍ୟୁଜ୍, ଦୁଇଟା ବ୍ରୋଡ୍ ପ୍ଲାଟ୍ୟୁ ଅଛି, ଗୋଟେ ହେଉଛି ଦ ପାନପୋସ୍, କେଉଁଝର ପାଲହଡ଼ା ପ୍ଲାଟ୍ୟୁ କମ୍ପ୍ରାଇଜେସ୍ ଅଫ୍ ଉପର ବୈତରଣୀ କ୍ୟାଚମେଣ୍ଟ ବେସିନ୍ ଇନ୍ ଦ ନର୍ଦର୍ଣ୍ଣ ପାର୍ଟ ଅଫ୍ ଦ ଷ୍ଟେଟ୍, ଗୋଟେ ପାନପୋସ୍ରୁ ପାନପୋସ୍ ମୟୂରଭଞ୍ଜରେ, ପାନପୋସ୍ ହେଲା ମୟୂରଭଞ୍ଜ, କେଉଁଝର ଆଣ୍ଡ ପାଲହଡ଼ା ହେଲା ଅନୁଗୁଳ। ପ୍ଲାଟ୍ୟୁ କମ୍ପ୍ରାଇଜ୍ ଦ ଉପର ବୈତରଣୀ କ୍ୟାଚମେଣ୍ଟ, ମାନେ ବୈତରଣୀର ଉପର ପାର୍ଟ ଯେଉଁ କ୍ୟାଚମେଣ୍ଟ ବେସିନ୍ଟା ସେଇଟାକୁ କଭର୍ କରୁଛି, କେଉଁଟା ଆମର ଫାଷ୍ଟ ପ୍ଲାଟ୍ୟୁ, ସେଣ୍ଟ୍ରାଲ ପ୍ଲାଟ୍ୟୁ, ଦୁଇଟା ଆମର ଅଛି, ଗୋଟେ ହେଲା ପାନପୋସ୍ କେଉଁଝର ପାଲହଡ଼ା ପ୍ଲାଟ୍ୟୁ, ଆଉ ଗୋଟେ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ନବରଙ୍ଗପୁରରୁ ଜୟପୁର ପର୍ଯ୍ୟନ୍ତ କମ୍ପ୍ରାଇଜ୍ କରୁଛି। ଦ ସାବରୀ ବେସିନ୍ ଅଫ୍ ଦ ସାଉଥ୍ ପାର୍ଟ ଅଫ୍ ଦ ଇଷ୍ଟ, ବୁଝିଲା ଏଇଟା। ଏଇ ଜାଗାରେ ଅଛି ପାନପୋସ୍, ଅନୁଗୁଳରେ ଏଇ ଜାଗାରେ ହେଲା ପାଲହଡ଼ା। ତ ଏଇ ଜାଗାର ଯେଉଁ ଏରିଆଟା, ଏଇଟା ହେଲା ସେଣ୍ଟ୍ରାଲ ପ୍ଲାଟ୍ୟୁ, ପାନପୋସ୍, କେଉଁଝର, ପାଲହଡ଼ା ହେଉଛି ସେଣ୍ଟ୍ରାଲ ପ୍ଲାଟ୍ୟୁ, ଏପଟରେ ନବରଙ୍ଗପୁର କୋରାପୁଟ ଏ ପ୍ଲାଟ୍ୟୁ। ଓକେ,
जयपुर हूँ कोरापुट मन रखी। तापर आसला नेक्स्ट आम वेस्टर्न रोलिंग अपलैंड। द वेस्टर्न रोलिंग अपलैंड हैव हाइट्स भेरिंग फ्रम 153 मीटर्स टू 305 मीटर्स। दिज आर लोअर इन एलिवेशन देन द प्लाट्यूज। तो प्लाट्यू ठार यार एलिवेशन टाइम कम। प्लाट्यूर एलिवेशन के प्लाट्यू एलिवेशन थी के 3005 टू 610 मीटर ला प्लाट्यूर। आउ सेंट्रल माउंटेन एंड हाइलैंड रीजन रही थे 900। सबुठ एलिवेशन आमर से सेंट्रल मिडिल माउंटेन एंड हाइलैंड रीजन ही देखा मिले। तो सेंट्रल प्लाट्यूर रहा 305 टू 610 मीटर। वेस्टर्न रोलिंग अपलैंड रहा 153 टू 305 मीटर 153 रु 305 मीटर भितर तर वेरी करे। ओके इट कंसिस्ट ऑफ द फॉलोइंग जियोग्राफिकली डिस्टिंक्ट अपलैंड। केतरे अपलैंड ता विभक्त कराई छी। फर्स्टला रायरंगपुर रोलिंग अपलैंड। रायरंगपुर हमर कोडी मयूरभंज रे हला। मयूरभंज रे रायरंगपुर रोलिंग अपलैंड। दिस रीजन एनकंपासेस द नॉर्दर्न पार्ट ऑफ द मयूरभंज डिस्ट्रिक्ट। द अपलैंड्स आर ए पार्ट ऑफ द सुवर्णरेखा बेसिन एंड स्लोप्स टुवर्ड्स द नॉर्थ। सेकेंड है कौन केउजोर रोलिंग अपलैंड। दिस रीजन इज द पार्ट ऑफ केउजोर डिस्ट्रिक्ट एंड लाइज एट द एज ऑफ केउजोर प्लाट्यू। इट इज ए पार्ट ऑफ द बैतरणी रिवर बेसिन। ओके गोटे बैतरणी रिवर बेसिन। बैतरणी रिवर जी फ्लो आप देखिए जो जगह सी ऑरीजिन करनाशिकार सी फ्लो कर डायरेक्ट नॉर्थ टुवर्ड को पखापाखि 80 किलोमीटर कलापर पुणी ईस्ट तापर साउथ देखिए ओगला आर फ्लो रिजन। ओनली वन रिवर ह्विच फ्लोज टुवर्ड्स नॉर्थ। ओके तो ये जगह अच्छे केउजोर। तो केउजोर को रिंग करें किए बैतरणी। आम नेक्स्ट भिडियो आसार अच्छे रिवर सिस्टम इन ओडिशा। से रिवर सिस्टम ओडिशा रे बैतरणी फ्लोज आउ तार कैचमेंट विषय में एक्सप्लेन करी कहबी। ओके तो केउजोर रोलिंग अपलैंड। दिस रीजन इज द पार्ट ऑफ केउजोर डिस्ट्रिक्ट एंड लाइज एट द एज ऑफ केउजोर प्लाटू। इट इज द पार्ट ऑफ द बैतरणी रिवर बेसिन। ओके तापर आसला थार्ड आम कौन द राउरकेला रोलिंग अपलैंड। राउरकेला जानते सुंदरगढ़ डिस्ट्रिक्ट। दिस इज द पार्ट ऑफ सुंदरगढ़ डिस्ट्रिक्ट एंड लाइज ऑन द ऊपर ब्राह्मणी बेसिन। तापर आम आसला द बलांगीर बरगढ़ रायरकोल रोलिंग अपलैंड। दिस इज द पार्ट ऑफ मल्टीपल डिस्ट्रिक्ट लाइज ऑन द ऊपर महानदी एंड इट्स ट्राइब्यूटरी बेसिन। मैंने महानदी ऊपर एरिया आउ तार ट्राइब्यूटरी बेसिन एरिया जो अपलैंड गुड़ा देखा जाता है बलांगीर बरगढ़ रायरकोल रोलिंग अपलैंड। तापर द आस्का रोलिंग अपलैंड। आस्का जानते हो गंजाम। दिस इज द सिचुएटेड इन गंजाम डिस्ट्रिक्ट ऑन द ऊपर ऋषिकुल्या बेसिन। ऋषिकुल्यार ऊपर बेसिन रे देखा जाए जो रोलिंग अपलैंड देखा जाए ताको आमर आस्का रोलिंग अपलैंड बोली कहा जाए। तापर लास्ट आमर द रायगड़ा रोलिंग अपलैंड। दिस अपलैंड इज द पार्ट ऑफ द रायगड़ा डिस्ट्रिक्ट एंड लाइज ऑन द नागावली एंड द वंशधारा रिवर बेसिन। नागावली रिवर और वंशधारा रिवर बेसिन जो मिडिल एरिया जो अपलैंड देखा जाए से अपलैंड रायगड़ा रोलिंग अपलैंड नाम परिचित। ओके आसला लास्ट आम द मालकानगिरी रोलिंग अपलैंड। लोकेटेड एट द साउदर्न टिप्स ऑफ ओडिशा। दिस अपलैंड सिचुएटेड ऑन द साबरी मासकुंड बेसिन ऑफ द दंडकारण्य रीजन। मैं मालकानगिरी रे देखिए पार्ट साउथ पार्टा को दंडकारण्य रीजन कहुए। तो मालकानगिरी स्टेट ये सॉरी मालकानगिरी डिस्ट्रिक्ट। तो मालकानगिरी डिस्ट्रिक्ट ये जो साउथ पार्टा को कौन कहुए दंडकारण्य रीजन। हमारे पाखापाखी आंध्र प्रदेश बॉर्डर टाक। तो दंडकारण्य रीजन रे आमर साबरी मासकुंड रिवर र जो अपलैंड देखा जाए सहीटा कह जाए कौन मालकानगिरी रोलिंग अपलैंड। तब लास्ट रे आमर पढ़ा मेजर फ्लोड प्लेन्स। द फाइव रे अच्छे मेजर फ्लोड प्लेन्स। आम ओडिशा रे आम जानते आम ओडिशा रे बहुत सारा रिवर अच्छी। तो बहुत सारा रिवर जो आम प्रत वर्ष फ्लोड निहाती हेबो। तो आमर से मेनली मेजर रिवर सिक्स अच्छे से आम ओडिशा को हेक्सा डेल्टाइक रिजन मध्य कह जाए। हेक्सा डेल्टाइक हेक्सा मैंने सिक्स हेक्सा मैंने क्या सिक्स। तो हेक्सा डेल्टाइक रिजन कह जाए ओडिशा को जेहेतु छटी मेजर रिवर समाहार। आमर बुढ़ावलंग सुवर्णरेखा बैतरणी ब्राह्मणी महानदी एंड ऋषिकुल्या। ओके तो से नदी मानकर जो ट्रिब्यूटर रही डिस्ट्रीब्यूटर रही सो से
ସେମାନଙ୍କର ରେନି ସିଜନ୍ ଆମର କ'ଣ ଫ୍ଲଡ଼୍ ଦେଖାଯାଏ, ତ ସେ ଫ୍ଲଡ଼୍ ଯେଉଁ ଏରିଆରେ ଆମର ଦେଖାଯାଏ ସେଇ ଏରିଆରେ ଗୋଟେ ଆମକୁ ଆଇଡେଣ୍ଟିଫାଇ କରାଯାଇଛି, ଯାହାକୁ କୁହାଯାଉଛି ଫ୍ଲଡ଼୍ ପ୍ଲାନ୍। ତ ସେ ଫ୍ଲଡ଼୍ ପ୍ଲାନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦିଜ୍ ଫ୍ଲଡ଼୍ ପ୍ଲାନ୍ସ ଆର୍ ଫର୍ମ ଡ୍ୟୁ ଟୁ ମେଜର୍ ରିଭର୍ସ ଇନ୍ ଦ ହାଇଲ୍ୟାଣ୍ଡ ଅପ୍ଲାଣ୍ଟସ୍ ଆଣ୍ଡ ପ୍ଲାଟ୍ୟୁଜ୍। ଦ ହାଇଟ୍ ଭେରାଇଜ୍ ଫ୍ରମ୍ 75 ଟୁ 153 ମିଟର ଦ ହାଇଟ୍। ଏତେ ହାଇଟ୍ ଏଲିଭେସନ୍ ଏତେ ବି ମାନେ ଫ୍ଲଡ଼୍ ପ୍ଲାନ୍ରେ ଏତେ ପ୍ଲେନ୍ ମାନେ ନିହାତି ଭାବେ ଉଚ୍ଚତା ହିଁ କମ୍ ଥିବ। ତ 9 ମେଜର ଫ୍ଲଡ଼୍ ପ୍ଲାନ୍ସ ଆର୍ ଓଡ଼ିଶାର ଓଡ଼ିଶାର 9ଟା ଆମର ଫ୍ଲଡ଼୍ ପ୍ଲାନ୍ ଦେଖାଯାଏ। ଫାର୍ଷ୍ଟ ହେଲା ବାରିପଦା ଫ୍ଲଡ଼୍ ପ୍ଲାନ୍, ବାରିପଦା ଫ୍ଲଡ଼୍ ପ୍ଲାନ୍ ବାରିପଦା ଜାଣିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ବୁଢ଼ାବଳଙ୍ଗ ରିଭର ପାଇଁ, ବୁଢ଼ାବଳଙ୍ଗ ରିଭର ବେସିନ୍ରେ ଯେଉଁ ଫ୍ଲଡ଼୍ ଦେଖାଯାଏ ସେଇ ଯେଉଁ ଏରିଆରେ କଭର ହେଇ ସେଇ ଯେଉଁ ଏରିଆଟା କ'ଣ କୁହାଯାଏ ବାରିପଦା ଫ୍ଲଡ଼୍ ପ୍ଲାନ୍। ସେକେଣ୍ଡରେ ଆମେ ଆସିଲେ ଆନ୍ଦପୁର ଫ୍ଲଡ଼୍ ପ୍ଲାନ୍, ଏଇଟା ଆମର କ'ଣ ପାଇଁ ବୈତରଣୀ, ବୈତରଣୀ। ନେକ୍ସଟ ହେଉଛି ଆମର ତାଲଚେର ଫ୍ଲଡ଼୍ ପ୍ଲାନ୍। ତାଲଚେର ଅନୁଗୁଳ ଡିଷ୍ଟ୍ରିକ୍ଟ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାଲଚେର ଫ୍ଲଡ଼୍ ମେନଲି ଆମର ବ୍ରାହ୍ମଣୀ ରିଭର ବେସିନ୍ରେ ଅଛି, ଯାହାକି ଆଫେକ୍ଟ କରୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ, ମେନଲି ଏ ଦୁଇଟା ଡିଷ୍ଟ୍ରିକ୍ଟ। ନେକ୍ସଟ ଆମର ଦେଖିବା ଭୁବନ ଫ୍ଲଡ଼୍ ପ୍ଲାନ୍। ଭୁବନ ଫ୍ଲଡ଼୍ ପ୍ଲାନ୍ ବି ବ୍ରାହ୍ମଣୀ ରିଭର ବେସିନ୍ରେ ଅଛି, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ହେଲା ସୋନପୁର ଫ୍ଲଡ଼୍ ପ୍ଲାନ୍, ଯାହାକି ମହାନଦୀ ରିଭର ବେସିନ୍ରେ ଅଛି। ତା'ପରେ ଆଠଗଡ଼ ଫ୍ଲଡ଼୍ ପ୍ଲାନ୍, ଯାହାକି କଟକ ଡିଷ୍ଟ୍ରିକ୍ଟରେ, ସେଇ ମହାନଦୀ ରିଭର। ସେଭେନ ଆମର ରହିଲା ଆସ୍କା ଫ୍ଲଡ଼୍ ପ୍ଲାନ୍, ଯାହାକି ଗଞ୍ଜାମର ରୋଷିକୁଲିଆ ରିଭର ବେସିନ୍ରେ। ନେକ୍ସଟ ହେଲା ଆମର ରାୟଗଡ଼ା ଫ୍ଲଡ଼୍ ପ୍ଲାନ୍, ଫ୍ଲଡ଼୍ ପ୍ଲାନ୍ ଯାଇକି ନାଗାବଳୀ ରିଭର ରେ ଅବସ୍ଥିତ। 9 ରହିଲା ଆମର ମାଲକାନଗିରି ଫ୍ଲଡ଼୍ ପ୍ଲାନ୍, ଯାହାକି ଆମର ରହିଲା ମାଛକୁଣ୍ଡ, ମାଛକୁଣ୍ଡ ରିଭର ଫ୍ଲଡ଼୍ ପ୍ଲାନ୍ରେ ଅବସ୍ଥିତ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର କରିବେ। ତ ଏହା ଥିଲା ଆମର ଫିଜିକାଲ ଡିଭିଜନ ଅଫ୍ ଓଡ଼ିଶା। ନେକ୍ସଟ ଭିଡ଼ିଓରେ ଆମେ ଆଣିବାକୁ ଯାଉଛୁ ରିଭର ସିଷ୍ଟମ ଇନ୍ ଓଡ଼ିଶା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯୋଡ଼ି ଦିଅନ୍ତୁ ଆମ ଚ୍ୟାନେଲ ସହିତ। ଗୋଟେ କ୍ୱେଶ୍ଚନ୍ ଅଛି, ହ୍ୱିଚ୍ ଇଜ୍ ଦ ସ୍ମଲେଷ୍ଟ ରିଭର ଇନ୍ ଓଡ଼ିଶା, ହ୍ୱିଚ୍ ଇଜ୍ ଦ ସ୍ମଲେଷ୍ଟ ରିଭର ଇନ୍ ଓଡ଼ିଶା। କମେଣ୍ଟ କରିବେ ଆନ୍ସର୍କୁ। ଥ୍ୟାଙ୍କ ୟୁ।